ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୁରିଆ ସୁଜୁକି। ଏ ହାଉସ୍ ଡିଲ୍ସ ୱିଥ୍ ଅଲ୍ ଟାଇପ୍ସ ଅଫ୍ ସୁଜୁକି ଟୁ ହ୍ୱିଲର୍ସ NH-26 ଗାନ୍ଧୀ ଛକ ଜୟପୁର। ତମର 40 ଲୋକ ମରିଗଲେ ଯେ ସାରା ବିଶ୍ୱ ହଇଚଇ ହେଇଗଲା, ଆଉ ତାଙ୍କର 350 ଲୋକ ମରିଲେ ତ କେହି ଜାଣିନି। ଆଉ ଦେଶର ଧରା ପଡ଼ିବ ତାକୁ ଫେରେଇବା। ନଚିକେତା କାରଗିଲ ୱାର୍ ଆଇ ନଥିଲା, ନଚିକେତା ଫେରା ହେଇନଥିଲା, ତ ଆମର ଚୁକ୍ତିଟା ଯିଏ ଗୁଳିରେ ମରିଗଲା ମରିଗଲା, ଶହୀଦ ହେଇଗଲା ତାକୁ ନେଇଯିବେ କଥା। ସେ ଖସି ପଡ଼ିବ ତାକୁ ଯଦି ସୁଟ୍ କରିଦେଲା ମରିଗଲା, ଖସି ପଡ଼ି ମରିଗଲା ଅଲଗା କଥା। ସବୁଟାକୁ ପ୍ରତାରଣ କରିଦେଲେ ମିଡ଼ିଆରେ ଭାଇରାଲ ହେଇଗଲା।